ବହୁଚର୍ଚ୍ଚିତ ଗୋଲ୍ଡେନ୍ ବାବା ମାମଲାର ତଦନ୍ତ ଦାୟିତ୍ୱ କ୍ରାଇମ୍ବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗ୍ରହଣ କରିଛି। ଏ ସମ୍ପର୍କିତ ସମସ୍ତ କାଗଜପତ୍ର ମଧ୍ୟ କମିଶନରେଟ୍ ପୋଲିସ କ୍ରାଇମ୍ବ୍ରାଞ୍ଚକୁ ହସ୍ତାନ୍ତର କରିଛି। ଚାରୋଟି ମାମଲା ମଧ୍ୟରୁ 12.04 କୋଟି ଏବଂ 4.50 କୋଟି ଟଙ୍କାର ଦୁଇଟି ମାମଲା ଇଓଡବ୍ଲ୍ୟୁ ତଦନ୍ତ କରିବ ବୋଲି କ୍ରାଇମ୍ବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଏଥିରେ 12.04 କୋଟି ଟଙ୍କାର ଆଜି ଚେକ୍ ଫ୍ରଡୁଲେଣ୍ଟଲି ମାନେ ଏନକେସମେଣ୍ଟ କରାଯାଇଥିବା ଅଭିଯୋଗ ଅଛି। ସେଇ କେସ୍ଟାକୁ ଆମେ କ୍ରାଇମ୍ବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଇନଭେଷ୍ଟିଗେସନ୍ ଦାୟିତ୍ୱ ଆଜିଠୁ ନେଲା। 4.50 କୋଟି ଟଙ୍କା ଲୋକମାନଙ୍କୁ ଠକେଇଥିବାର ଗୋଟେ ଅଭିଯୋଗ ଆସିଥିଲା, ସେଇ କେସ୍ଟା ମଧ୍ୟ ବି କ୍ରାଇମ୍ବ୍ରାଞ୍ଚ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆଜିଠୁ ତଦନ୍ତ ଭାର ନେଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଅସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଆଜିଠୁ ଆରମ୍ଭ ହୋଇଛି 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ସମ୍ବଲପୁର ଅଇଁଠାପାଲି ତଳିଛକ ଏବଂ ସିନ୍ଦୁର ପଙ୍କରେ ଓକିଲ ସଂଘ ଏବଂ ନାଗରିକ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। କାରଖାନାକୁ କଞ୍ଚାମାଲ ନେଇ ଯାଉଥିବା ମାଲବାହୀ ଗାଡ଼ି ଏବଂ ଅନ୍ୟ ମାଲବୋଝେଇ ଗାଡ଼ିକୁ ରାସ୍ତାରେ ଅଟକି ରହିଛି। ସହରର ଦୋକାନ ବଜାର ଖୋଲିଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଅର୍ଥନୈତିକ ଅବରୋଧ। ଓକିଲ ସଂଘ ଓ ନାଗରିକ କମିଟି ତରଫରୁ କରାଯାଇଛି ଏହି ଅବରୋଧ। ଜାତୀୟ ରାଜପଥରେ କରାଯାଇଛି ପିକେଟିଂ। ଓକିଲ ସଂଘ କର୍ମକର୍ତ୍ତା ଓ ନାଗରିକ କମିଟି ତରଫରୁ ମାଲବାହୀ ଗାଡ଼ିଗୁଡ଼ିକୁ ଅଟକାଯାଇଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବାକୁ ନିଷ୍ପତ୍ତି ନେଇ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଉଥିବା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଯେତେ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବେ, ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଆଇନ ଆଣି ବିଧେୟକ ତିଆରି କରିବେ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଗଲା ବୋଲି ଘୋଷଣା କରିବେ, ତାହେଲେ ଯାଇ ଏ ଅଞ୍ଚଳର ଜନଦାବି ପୂରଣ ହେବ। ର ମେଟେରିଆଲ୍ସ ଫିନିସ୍ ପ୍ରଡକ୍ଟସ୍ ଏବଂ ଯାହା ଆପଣଙ୍କର ଉତ୍ପାଦନ କ୍ଷେତ୍ରରେ ରହିଛି ଏସବୁ ଜିନିଷ ଗୁଡ଼ିକ ପରିବହନକୁ ବନ୍ଦ କରାଯିବ। ନେତାମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଇଣ୍ଟରେଷ୍ଟ ନେଇକି ସବୁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ରହିଛନ୍। ଆଉ ସେଥିଲାଗି ବୋଲିକିରି ଆମର ଏଇଟା ଇକୋନୋମିକ୍ ବ୍ଲକେଡ୍, ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ଆମେ ସବୁ ଫ୍ୟାକ୍ଟ୍ରିକୁ ଯାଉଥିବା ଲୁହାପଥର କୋଇଲା ଏସବୁ ଗୁଡ଼ାକ ବନ୍ଦ କରିଛୁ, ସିମେଣ୍ଟ ଫିମେଣ୍ଟ ସେହି ଅନୁସାରେ ଆଜି ସବୁ ଗୁଡ଼ାକ ବନ୍ଦ ଅଛି। ଅର୍ଥନୈତିକ ଅବରୋଧରେ କୃଷିଜାତ ସାମଗ୍ରୀ ଓ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି। ଅଣ୍ଠାପାଲି ଛକ, ସିନ୍ଦୁରପଙ୍କ ଛକ, ଧନୁପାଲି ଛକ ଏବଂ ଗୋଶାଲା ଛକରେ ଗୋଟାଏ ଲେଖାଏଁ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ ତାଙ୍କୁ ଗୋଟେ ସବ୍ ଇନ୍ସପେକ୍ଟର ଜଣେ ଇନ୍ସପେକ୍ଟର ପ୍ରତ୍ୟକ୍ଷ ଭାବରେ ତାକୁ ସୁପରଭିଜନ କରୁଛନ୍ତି। ଗୁଡ୍ସ ଭେହିକିଲ୍ କିମ୍ବା ଅନ୍ୟ କୌଣସି ଜିନିଷକୁ ଏଡ଼େଇବା ପାଇଁ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ତାଙ୍କର IIC ପ୍ରତ୍ୟକ୍ଷ ଭାବରେ ରାତିରେ ତାକୁ ପେଟ୍ରୋଲିଂ କରିକି ସୁପରଭିଜନ କରୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, News18 ଓଡ଼ିଆ। ଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇବା ଦାବିରେ କଟକରେ ଓଡ଼ିଶା ଲୋକସେବା ଆୟୋଗ କାର୍ଯ୍ୟାଳୟ ଘେରାଉ। ଆସନ୍ତା 20 ତାରିଖରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏସ୍ଓ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେହି ସମାନ ଦିନ ଓପିଏସ୍ସି ଦ୍ୱାରା ପରିଚାଳିତ ଅନ୍ୟ 2 ପରୀକ୍ଷା, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନ ପରୀକ୍ଷା ହେବ। ଗୋଟିଏ ଦିନରେ କିପରି ଏକାଧିକ ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କରି ଆଜି ଆଶାୟୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସମର୍ଥନ କରି ବିଜେପି ଯୁବମୋର୍ଚ୍ଚା ମଧ୍ୟ ଆନ୍ଦୋଳନ କରିଛି। ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ ପାଇଁ ଯିବାବେଳେ କ୍ୟାଣ୍ଟନମେଣ୍ଟ ରୋଡ୍ରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଏପରିକି ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଧାରଣାରେ ବସିଥିଲେ, ପରେ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତି ରାସ୍ତାରୁ ଉଠାଇ ନେଇଥିଲା।
ଆସି ଆମେ ଦୁଇଥର ଲିଖିତ ଆକାରରେ ଓପିଏସ୍ସିକୁ ଦେଲେଣି, ଚେୟାରମ୍ୟାନ୍ଙ୍କୁ ଏପର୍ଯ୍ୟନ୍ତ ଆମେ ଦେଖା କରିପାରୁନୁ। ଆମେ ଯେତେବେଳେ ଓପିଏସ୍ସି ଅଫିସ୍ ଭିତରକୁ ଯାଇଥିଲୁ ସେ ଆମକୁ କହିଲେ ଯେ ଆମେ ଆପଣଙ୍କର ଆପ୍ଲିକେସନ୍ ଦେଖିନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଓପିଏସ୍ସିର ଚେୟାରମ୍ୟାନ୍ଙ୍କୁ ଅନୁରୋଧ କରୁଛୁ କି ଏଏସ୍ଓ ଏକ୍ଜାମ୍କୁ ତାରିଖ ଚେଞ୍ଜ କରାଯାଉ, ଅନ୍ୟ ତାରିଖରେ ଏକ୍ଜାମ୍ କରାଯାଉ। ମୁଁ ମଧ୍ୟ ଏଏଲ୍ପି ଏକ୍ଜାମ୍ରେ ବହୁତ ପରିଶ୍ରମ ପରେ ମୁଁ କ୍ୱାଲିଫାଏ କରିଛି। ଗୋଟିଏ ଦିନରେ ଦୁଇ ଦୁଇଟା ଏକ୍ଜାମ୍ ଦେଲା ବେଳକୁ ଆମେ ଏକ୍ଜାମ୍ରେ ବସିପାରୁନୁ। ଇଏ ଦିନ 10ଟାରୁ 5ଟା ଯାଙ୍କେ ଦେଲା ବେଳେ ଏଏଲ୍ପି ଦିନ 10ଟାରେ ଅଛି ଏକ୍ଜାମ୍, ଏକା ସାଙ୍ଗରେ 2ଟା ଏକ୍ଜାମ୍ ଦେଇ ହେବନି। ତେଣୁ ଓପିଏସ୍ସି କାହିଁକି ଏପରି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ତୁରନ୍ତ ଆଉ ଗୋଟେ ଡେଟ୍ ଘୋଷଣା କରନ୍ତୁ ଏବଂ ସମସ୍ତଙ୍କ ଭବିଷ୍ୟତ ରକ୍ଷା ପାଇଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଏ କଥା ଯେଉଁମାନେ ପରୀକ୍ଷାର୍ଥୀ ଦାବି କରୁଛନ୍ତି, ଏ କଥା ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଦାବି କରୁଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଆଉ ଗୋଟେ ଡେଟ୍ କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏହିପରି ଭାବରେ ଓପିଏସ୍ସି ଘେରାଉ।